ମୁଁ ଆଜି ମୋ ଜୀବନର ଗୋଟେ ସତ କଥା କହିବା ପାଇଁ ଚାହେଁ। କାଳେ ଯଦି ମୋ ଭାଇ ଭଉଣୀମାନଙ୍କର କିଛି କାମରେ ଲାଗିଯିବ ତ ଛୁଟିଆ କଥାଟିଏ। ଯେତେବେଳେ ମୋ ଜୀବନର ବହୁତ ପରିସ୍ଥିତି ମୋ ଯେତେବେଳେ ବହୁତ ଖରାପ ଥିଲା, ବହୁତ ଅର୍ଥର ଯେତେବେଳେ ଅଭାବ ଥିଲା, ମୁଁ ଯେତେବେଳେ ସାହାଯ୍ୟ ମାଗିବା ପାଇଁ ମୋ ନିଜ ଲୋକମାନଙ୍କ ପାଖକୁ ମାନେ କହିଥିଲି, ଯେତେବେଳେ ସାହାଯ୍ୟ ମାଗୁଥିଲି, ସେତେବେଳେ ମୁଁ ଯେହେତୁ ଲଭ୍ ମ୍ୟାରେଜ୍ କରିଛି ସେତେବେଳେ ସମସ୍ତେ କହନ୍ତି ତୁ ତୋର ଦେଖିକି ଭଲ ପାଇକି ବାହା ହେଇଛୁ, ତୁ ତୋର ବ୍ୟବସ୍ଥା କରିବୁ, ଆମେ କିଛି ବୁଝିବୁନି। ତ ସେଇ ସମୟଟା ମୋତେ ବହୁତ ଖରାପ ଲାଗିଥିଲା, ବହୁତ କାନ୍ଦ ଲାଗୁଥିଲା, ମୋ ନିଜର ବୋଲି କେହି ନାହିଁ ମନେ ହେଉଥିଲା। ଧୀରେ ଧୀରେ ମୁଁ ଚେଷ୍ଟା କଲି ଯେ ନା, ମୋତେ ମୋ ଜାଗାଟାକୁ ମାନେ ଆଗେଇ ନେଇଯିବା ପାଇଁ ହେବ, ଯେ ମୁଁ ସମାଜ ଆଗରେ କେମିତି ଛିଡ଼ା ହେବି। ମୁଁ ଚେଷ୍ଟା କଲି ଯେ ଧୀରେ ଧୀରେ ଟିକେ ଟିକେ ହୋଇ ଚେଷ୍ଟା କରିକି ଆଜି ଯେ ଜାଗାରେ ବି ପହଞ୍ଚି ଯାଇଛି, ବର୍ତ୍ତମାନ ଏଇ ଜାଗାରେ ମୁଁ ଭାବେ ଯଦି ମୋତେ ସେମାନେ ସାହାଯ୍ୟ ଦେଇଥାନ୍ତେ ଆଜି ମୁଁ ଏଇ ଜାଗାରେ କେବେ ବି ପହଞ୍ଚି ପାରିନଥାନ୍ତି। କାରଣ ଯେତେବେଳେ ଅଭାବ ମୋତେ ହେଇଥାନ୍ତା ସେତେବେଳେ ମୁଁ ସେମାନଙ୍କ ପାଖରୁ ଆଶା କରିଥାନ୍ତି, କାରଣ ସେମାନେ ବି ମୋତେ ଦେଉଥାନ୍ତେ। ତ ସମସ୍ତଙ୍କୁ ବହୁତ ଧନ୍ୟବାଦ, ଯେତିକି ଯେ ସେଇ ସମୟଟା ଯେମାନେ ନେଗେଟିଭ ମୋତେ ମନେ ହେଉଥିଲା ଯେ ସେମାନେ ମୋ ପାଇଁ ନେଗେଟିଭ ଲୋକ, ତ ସେମାନଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଆଜି ସେମାନେ ବି ମୋତେ କିଛି ଶିଖେଇ ଦେଲେ ଯେ ନା, ମୋତେ ନିଜେ ନିଜକୁ ଛିଡ଼ା ହେବା ପାଇଁ ମୋତେ ସେମାନେ ବହୁତ ସାହାଯ୍ୟ କରିଛନ୍ତି। ତ କେବେ ବି କୌଣସି କାହାରିକୁ କେବେ ନେଗେଟିଭ ନେଇକି ଜିନିଷଟା ନେବେନି, କୌଣସି ନେଗେଟିଭ ଜିନିଷଟା ଭାବିବେନି ଯେ ସେଇଟା ମୋ ପାଇଁ ବହୁତ ନେଗେଟିଭ, ହୁଏତ ଆପଣଙ୍କ ପାଇଁ ସେଇଟା ଆଗକୁ ପଜିଟିଭ ହେବ। ତ ସେଥିପାଇଁ ସବୁ ନେଗେଟିଭ ଜିନିଷଟାକୁ ଗୋଟେ ଭଲ ଜିନିଷ ବୋଲି ମନେ କରିକି ଆଗକୁ ନିଜେ ଆଗେଇ ଚାଲନ୍ତୁ। ତ ଛୋଟ ଜିନିଷଟା ହୁଏତ ଆପଣଙ୍କ ଜୀବନକୁ ବହୁତ ଆଗେଇ ନେଇପାରିବ। ତ ଚେଷ୍ଟା କରନ୍ତୁ ଆଉ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଦିନେ ସମୟ ଆସିବ, ନିଶ୍ଚିତ ଭଲ ସମୟ ଆସିବ। ତ ମୁଁ ଆଶା କରେ ଯେ ନିଶ୍ଚିତ ଠାକୁର ରହିଛନ୍ତି, ତ ଯାହାଫଳରେ କି ଆଉ ମୋର ଏଇ ଚେଷ୍ଟା ଫଳରେ ମୁଁ ଯେତିକି ବାଟ ବି ପହଞ୍ଚି ପାରିଛି କେବଳ ମୋ ନିଜ ଚେଷ୍ଟା ଫଳରେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କିଛି ନେଗେଟିଭ ନାହିଁ, ସବୁ ପଜିଟିଭ ନେଇକି ଚାଲନ୍ତୁ ଆଗେଇ ଯିବା ସମସ୍ତେ।